କିଛି ଦିନ ହେଲା ଜଗନ୍ନାଥ ମନ୍ଦିରରେ ଯେଉଁ ପ୍ରକାର ବିଭ୍ରାଟ ଲାଗି ରହିଛି, ବ୍ରହ୍ମ ବିଭ୍ରାଟରୁ ଆରମ୍ଭ କରି ଆଜି ଯେଉଁ ପ୍ରକାର ଅକ୍ଷୟ ଅପିୟା ଜଗନ୍ନାଥ ମହାପ୍ରଭୁ 12 ଘଣ୍ଟାରୁ ଉର୍ଦ୍ଧ ରହୁଛନ୍ତି, ତଥାପି ଏ ସରକାର ଚୁପ୍ ରହିଛି। ଆଜି ଆଇନ ମନ୍ତ୍ରୀ ବୋଲନ୍ତୁ, ମୁଖ୍ୟମନ୍ତ୍ରୀ ବୋଲନ୍ତୁ, କେହି ପାଟି ଖୋଲୁନାହାନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କର ଆବେଗ ସହିତ ଏମାନେ ସବୁ ଖେଳ ଖେଳୁଛନ୍ତି। ସେଇଥିପାଇଁ ରାଜରାସ୍ତାକୁ ଆଜି ଭାରତୀୟ ଜନତା ପାର୍ଟି ଓହ୍ଲାଇଛି। ଆମେ ଦାବି କରୁଛୁ, ଯେଉଁ ପ୍ରକାର ବ୍ରହ୍ମ ବିଭ୍ରାଟରୁ ଆରମ୍ଭ କରି ଆଜି ଯେଉଁ ପ୍ରକାର ନୀତିରେ ବିଭ୍ରାଟ ହେଉଛି, ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପରିଚାଳନାରେ ବିଫଳ ହୋଇଛି। ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆଇନ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ୟାକୁ ନେଇ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ। ଲୋକଙ୍କର ଭାବାବେଗ ସହିତ ଖେଳିଲେ ତାକୁ ଲୋକେ କଦାପି କ୍ଷମା